ଆଜି ମୁଁ ହଠାତ୍ କୁଆଡେ ଯାଇଥିଲି, ଜାଣିବା ପାଇଁ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ରାଧେ ରାଧେ ସାଙ୍ଗମାନେ, ମୁଁ ଆପଣମାନଙ୍କ ତ୍ରିଭୁବନ ବ୍ଲଗର ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଜି ମତେ ଟିକେ ସପିଂ କରିବାର ଥିଲା ତ ମୁଁ ବାହାରି ଯାଇଥିଲି ମାର୍କେଟ। ସବୁଦିନ ପରି ଆଜି ବି ଏତେ ଖରା ହଉଥିଲା ଯେ ଆଉ କଣ କହିବି। କିନ୍ତୁ ମତେ ତ ସପିଂ କରିବାର ଥିଲା, ତ ମୁଁ ଖରା ତାର କିଛି ନ ମାନି ବାହାରି ଯାଇଥିଲି ମାର୍କେଟ। ଏଇ ଖରାରେ ମତେ ତ ଏମିତି ଲାଗୁଥିଲା ଯେମିତି ମୁଁ ମୁଣ୍ଡ ବୁଲେଇ ବୁଲେଇ ପଡିଯିବି। ତାପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ମାର୍କେଟ ପାଖରେ। ସେଠି ଆମେ ଗାଡିକି ପାର୍କିଂ ରେ ଲଗେଇ ଦେଇ ବାହାରି ଗଲୁ ସପିଂ କରିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସିଟି ଷ୍ଟାଇଲ ପାଖରେ ଆଉ ମୁଁ ସେଠି ମୋ ଜିମ୍ ପାଇଁ କିଛି ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇଥିଲି। ତାପରେ ମୁଁ ସେଠି ପେମେଣ୍ଟ କରିଦେଇଥିଲି ଆଉ ଆମେ ମିଶି ବାହାରି ଗଲୁ ଆଉ ଗୋଟେ ମଲ୍ କୁ। ତାପରେ ଆମେ ଆସି ଯାଇଥିଲୁ ଫ୍ୟାସନ ସିଟି ଆଉ ଫ୍ୟାସନ ସିଟିରୁ ବି ମୁଁ ମୋ ମନ ପସନ୍ଦର ଡ୍ରେସ ନେଇଥିଲି। ତାପରେ ସେଇଠୁ ସପିଂ ସରିଗଲା ପରେ ଆମେ ମିଶିକି ବାହାରି ଯାଇଥିଲୁ ବାଜାର କୋଲକାତା। ବାଜାର କୋଲକାତାରେ ତ ମତେ ଏତେ କିଛି ପସନ୍ଦ ଆସିନଥିଲା, ହେଲେ ବି ମନ ଦୁଃଖ ନ ହବ ବୋଲି ମୁଁ ସେଠୁ ବି କିଛିଟା ଟି ସାର୍ଟ ନେଇଯାଇଥିଲି। ଏଇ ଯୋଉ ମଲ ର ମିରର ରେ ନିଜ ମୁହଁ ଦେଖିଲେ କେତେ ସୁନ୍ଦର ଲାଗେନି? ତାପରେ ମୁଁ ଏଇଠି ବି ବିଲ୍ ପେ କରିଦେଇ ଆମ ସବୁ ବ୍ୟାଗ କୁ ଧରି ବାହାରି ଗଲି ବାହାରକୁ। ଆଜି ତ ମୁଁ ମୋ ପାଇଁ ବହୁତ ଜିନିଷ କିଣିଥିଲି। ଫାଇନାଲି ଆଜି ପାଇଁ ତ ଆମର ଢେର ସାରା ସପିଂ ହେଇଗଲା ଆଉ ଏଇଠୁ ଆମର ସପିଂ ସରିଗଲା। ସପିଂ ତ ସରିଗଲା, ହେଲେ ଏଇ ବିଲ୍ ଦେଖି ମୋ ମୁଣ୍ଡ ବି ଘାବରେଇ ଗଲା। ତାପରେ ମୋର ଆଜି ଗୋଟେ ସାଙ୍ଗର ଭାଇଙ୍କର ରିସେପସନ ଥିଲା, ତ ଆମମାନେ ବାହାରି ଯାଇଥିଲୁ ତାଙ୍କ ପାଇଁ କିଛି ଗିଫ୍ଟ କିଣିବା ପାଇଁ। ଗିଫ୍ଟ ଦୋକାନରେ ତ ଢେର ସାରା ଗିଫ୍ଟ ଥିଲା, ହେଲେ ଆମକୁ ଦରକାର ଥିଲା ପ୍ରଭୁଙ୍କର ଗୋଟେ ବହୁତ ସୁନ୍ଦର ଫଟୋ ଫ୍ରେମ। ପ୍ରଭୁଙ୍କର ଏଇ ଫଟୋ ଫ୍ରେମ ଟି ଆମକୁ ବହୁତ ସୁନ୍ଦର ଲାଗିଥିଲା। ତାପରେ ଭାଇ ଫଟୋ ଫ୍ରେମ ଟିକେ ରାପ୍ କରିକି ଆମକୁ ଦେଇଦେଲେ ଆଉ ଆମେ ପ୍ରଭୁଙ୍କୁ ବି ଆମ ସହିତ ନେଇକି ବାହାରି ଗଲୁ। ରାସ୍ତାରେ ଆମେ ଗାଡିରେ ଟିକେ ପେଟ୍ରୋଲ ପକେଇ ଦେଇ ବାହାରି ଗଲୁ ଘରକୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ବାଏ।